ମୋ ପରିଚୟ, ମୋ ନାଁ ପ୍ରଦ୍ୟୁମ୍ନ କୁମାର ଶତପଥି। ମୁଁ ରିଜର୍ଭ ବ୍ୟାଙ୍କ ଷ୍ଟାଫ କଲୋନୀରେ ରହୁଛି, ପାଇକ ନଗରରେ। ଏଇଟା 50 ନମ୍ବର ୱାର୍ଡ। ଏଠି ସମସ୍ୟା ମେନଲି ହେଲା ପାଣିର ସମସ୍ୟା। ଯେତେ ବର୍ଷା ଦିନେ ଏଠି ପ୍ରବଳ ପାଣି, ଅଳ୍ପ ବର୍ଷା ଯଦି କମ୍ ସମୟ ଭିତରେ ବହୁତ ବର୍ଷା। ଆପଣ ଜାଣିବେ ରାସ୍ତା ସବୁ ବୁଡ଼ିବାଡ଼ି ଯାଏ, ଏଠି କିଛି ରହିବା ବଡ଼ କଷ୍ଟକର ବେପାର। ଆଉ ସେପଟ ସାଇଡ୍ରେ ଲୋକଙ୍କର ପାଇକ ନଗରରେ ଘର ଭିତରେ ପାଣି, ସେମାନେ ବାହାରିବା ବଡ଼ କଷ୍ଟକର ବେପାର। ସ୍ଥାନୀୟ ବିଧାୟକ ଆସୁଛନ୍ତି, ଆମେ ଭାବୁଛୁ ସବୁ ସମାଧାନ ହେବ ବୋଲି, ଡ୍ରେନ୍ର ତିଆରି ହେବ ଆର ସମାଧାନ କିଛି ହେବ। ଆଲୋଚନା ସବୁ ଆମ ସାଙ୍ଗ ଏସବୁ ସମସ୍ତେ କରୁଛନ୍ତି ଆଲୋଚନା, ଆଶା ଆମେ ରଖୁଛୁ ସବୁ ଠିକ୍ଠାକ୍ ହେବ, ଡ୍ରେନ୍ ତିଆରି ହେବ। ଆଶା ତ ଲୋକ ବହୁତ ରଖୁଛନ୍ତି, କିନ୍ତୁ କିଛି ହେବାର ଦେଖାଯାଉ କ'ଣ ହେଉଛି। ଆଗରେ ହେଉଛି 5 ବର୍ଷ ତିଆରି ହେଇପାରିବ ବୋଲି ଅତୀତରେ ଯୋଉ ଫ୍ଲଡିଂର ସମସ୍ୟା ଥିଲା ସେ ବିଷୟରେ କର୍ପୋରେସନ ତରଫରୁ ବି ଷ୍ଟେପ୍ସ ନିଆହେଇଛି। ବର୍ତ୍ତମାନ ଆମେ କ୍ଲିନିଂ ଉପରେ ଆଉ ଯେଉଁ ଯେଉଁ ଜାଗାରେ ଅତୀତରେ ସମସ୍ୟା ହେଇଥିଲା ତାକୁ ନେଇକରି ଯାହା ଇଣ୍ଟରଭେନ୍ସନ୍ ହେଇଛି ସେଇଟା ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଅନରେବଲ୍ MLA ଏକାମ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।